ବନ୍ଧୁଗଣ, ଯଦି ଆପଣଙ୍କୁ କବଜ ଭଳି ସମସ୍ୟା ରହୁଅଛି, ପେଟ ଫୁଲି ରହୁଅଛି, ପେଟରେ ବାରମ୍ବାର ଗ୍ୟାସ୍ ବନୁଅଛି, ଛାତିରେ ଜ୍ୱଳନ ହେଉଅଛି ବା ଏସିଡ଼ିଟି ହେଉଅଛି, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ରାମବାଣ ଘରୋଇ ଉପଚାର କହିବି ଯାହାଦ୍ୱାରା ଆପଣଙ୍କୁ ଏହିସବୁ ରୋଗରୁ ସବୁଦିନ ପାଇଁ ଆରାମ ମିଳିଯିବ। ଏହା ଏକ ଏମିତି ଚମତ୍କାରୀ ଘରୋଇ ଉପଚାର ଅଟେ ଯାହାର ସେବନ ଦ୍ୱାରା ଆପଣଙ୍କ ପେଟରେ ବନୁଥିବା ଭୟଙ୍କରରୁ ଭୟଙ୍କର ଗ୍ୟାସ୍ 5 ମିନିଟ୍ ଭିତରେ ଶେଷ ହୋଇଯିବ ଏବଂ ତୁରନ୍ତ ଆରାମ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହିରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ସର୍ବପ୍ରଥମେ ଆମେ ଏକ ପାତ୍ର ଗ୍ୟାସ୍ରେ ବସେଇବା। ଏବେ ଆମେ ଏଥିରେ 1 ଗ୍ଲାସ୍ ପାଣି ଢାଳିବା। ଏବେ ଆମେ ଏଥିରେ 1 ଚାମଚ ଜିରା ପକେଇବା, ସେହି ଜିରା ଯାହା ଆପଣ ଖାଦ୍ୟ ବନେଇବାରେ ପ୍ରୟୋଗ କରନ୍ତି। 1 ଚାମଚ କଞ୍ଚା ଜିରା ଆପଣ ଏଥିରେ ମିଶାନ୍ତୁ। ଗ୍ୟାସ୍ ଲୋ ଫ୍ଲେମ୍ରେ ହିଁ ରଖନ୍ତୁ। ଏବେ ଆମେ ଏଥିରେ ମିଶେଇବା ଡାଲଚିନି। ଏହା ମଧ୍ୟ ଆପଣଙ୍କୁ ଆପଣଙ୍କ ରୋଷେଇ ଘରୁ ବହୁ ସହଜରେ ମିଳିଯିବ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋର୍ରୁ ବହୁ ସହଜରେ ମିଳିଯିବ। ଏବେ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଫୁଟାନ୍ତୁ। 5 ମିନିଟ୍ ପରେ ଦେଖନ୍ତୁ ଏଥିରେ କେତେ ଭଲ କଲର୍ ଆସିଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏହାକୁ ଗରମ ଗରମ ଏକ ଗ୍ଲାସ୍କୁ ଛାଣି ନିଅନ୍ତୁ। ଏବେ ଆମେ ଏଥିରେ ଆଉ 2ଟି ଜିନିଷ ମିଶେଇବା। ଏବେ ଆପଣ ଏଥିରେ ଫାଳେ ଲେମ୍ବୁ ରସ ମିଶେଇ ଦିଅନ୍ତୁ। ଏବେ ଆପଣ ଏଥିରେ 1/2 ଚାମଚ କଳା ଲୁଣ ବା ବିଟ୍ ଲୁଣ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆମର ଉପଚାର ବନି ପ୍ରସ୍ତୁତ। ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଅଟେ। ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ଯେବେ ବି ଆପଣଙ୍କ ପେଟରେ ଗ୍ୟାସ୍ ବନିବ, ତେବେ ଆପଣ ଏହାକୁ ଏହିପରି ଭାବେ ବନେଇ ଗରମ ଗରମ ଚାହା ଭଳି ପିଇ ନିଅନ୍ତୁ। ଆପଣଙ୍କୁ 5 ମିନିଟ୍ ଭିତରେ ଆରାମ ମିଳିଯିବ। ଯଦି ଆପଣଙ୍କୁ ପ୍ରତିଦିନ ଗ୍ୟାସ୍ ଭଳି ସମସ୍ୟା ଭୋଗିବାକୁ ପଡ଼ୁଥାଏ ବା କବଜ ଭଳି ସମସ୍ୟା ରହୁଥାଏ, ତେବେ ଆପଣ ଏହାକୁ ଥରେ ସକାଳୁ ଖାଲି ପେଟରେ ଏବଂ ଥରେ ରାତିରେ ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଗରମ ଗରମ ପିଅନ୍ତୁ। ଦିନରେ 2ଥର ଆପଣ ଏହାର ସେବନ କଲେ ଆପଣଙ୍କ ପେଟ ବହୁତ ଭଲ ଭାବେ ସଫା ହୋଇଥାଏ ଏବଂ ଏହାକୁ 15 ଦିନ ପର୍ଯ୍ୟନ୍ତ ପ୍ରତିଦିନ ପିଇବା ଦ୍ୱାରା ଆପଣଙ୍କ କବଜ ଭଳି ସମସ୍ୟା ସବୁଦିନ ପାଇଁ ମୂଳରୁ ଶେଷ ହୋଇଯାଏ। ଗ୍ୟାସ୍ ସମସ୍ୟା ଆଦୌ ରହିବ ନାହିଁ ଏବଂ ଏଥିରୁ ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟ ହୋଇନଥାଏ। ଏହାକୁ ନିହାତି ସେବନ କରନ୍ତୁ। ଧ୍ୟାନ ରଖନ୍ତୁ, ଏହାକୁ ଗର୍ଭବତୀ ମହିଳା ପିଅନ୍ତୁ ନାହିଁ ଏବଂ ଯେଉଁମାନଙ୍କର ବିପି ହାଇ ରହୁଅଛି ସେମାନେ ଏଥିରେ ଲୁଣ ନ ମିଶେଇ ପିଇପାରିବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।